ରେପ୍ ଆଣ୍ଡ ମର୍ଡର କାହିଁକି ସେଟା ରେପ୍ ଆଣ୍ଡ ମର୍ଡର କେସ୍ ହେଇଛି କୋଡ଼ିରେ ନା କପଡ଼ା ଟିକେ ଥିଲା ନା କିଛି ଆଦିବାସୀ ଦିବ୍ୟାଙ୍ଗ ଯୁବତୀଙ୍କୁ ରେପ୍ ଆଣ୍ଡ ମର୍ଡର ହତ୍ୟା କରି ପୋଡ଼ି ଦେଇଥିବାର ସଙ୍ଗୀନ ଅଭିଯୋଗ ଚନ୍ଦ୍ରପୁର ହସ୍ପିଟାଲ କ୍ୟାମ୍ପସରେ କେମିତି ଘଟିଲା ନାରକୀୟ କାଣ୍ଡ ଲକ୍ଷ୍ମୀ ମାଝୀଙ୍କ ଜଘନ୍ୟ ହତ୍ୟା ପଛର କିଏ ସେ ଖଳନାୟକ ଘଟଣାର ଛଅ ଦିନ ପରେ ବି କାହିଁକି ଚୁପ୍ ପୋଲିସ ନ୍ୟାୟ ଦାବିରେ ଆନ୍ଦୋଳନକୁ ଓହ୍ଲାଇଲା ଆଦିବାସୀ ସଂଘ ଛଅ ଘଣ୍ଟିଆ ରାୟଗଡ଼ା ବନ୍ଦ ଡାକରା ଦେଲା ବିଜେପି ଜଘନ୍ୟ ନାରକୀୟ ଭୟଙ୍କର ରାୟଗଡ଼ା ଚନ୍ଦ୍ରପୁର ଡାକ୍ତରଖାନା ପରିସରରେ ଏକ ପରିତ୍ୟକ୍ତ ଘରେ ପଡ଼ିଥିବା ଆଦିବାସୀ ଯୁବତୀ ଲକ୍ଷ୍ମୀ ମାଝୀଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଦେଖାଇବା ବି ଅସମ୍ଭବ ନା ଲକ୍ଷ୍ମୀ ମାଝୀ ଘର ଟିକିରି ଥାନା ନାକେଟିଗୁଡ଼ା ଜିଲ୍ଲା ରାୟଗଡ଼ା ଚନ୍ଦ୍ରପୁରର ମା ଗୃହରେ ୱାର୍ଡେନ୍ ଭାବେ କାମ କରୁଥିଲେ ଦିବ୍ୟାଙ୍ଗ ଆଦିବାସୀ ଯୁବତୀ ଲକ୍ଷ୍ମୀ ମାଝୀ ଆଲିସା ନାମକ ସ୍ୱେଚ୍ଛାସେବୀ ସଂସ୍ଥା ମାଧ୍ୟମରେ ହୋଇଥିଲା ନିଯୁକ୍ତି ଲକ୍ଷ୍ମୀଙ୍କ ପରିବାର ଲୋକଙ୍କ ଅଭିଯୋଗ ଆଲିସାର ପରିଚାଳକ ନରସିଂହ ମହାପାତ୍ର ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ ଏମିତିକି ସେ ଚାକିରି ଛାଡ଼ି ଘରକୁ ଫେରିଯିବେ ବୋଲି ବି କହିଥିଲେ ତେବେ ଡିସେମ୍ବର 21 ତାରିଖରେ ଲକ୍ଷ୍ମୀଙ୍କ ମୃତ୍ୟୁ ଖବର ପାଇଲେ ପରିବାର ଲୋକେ ବଡ଼ ପ୍ରଶ୍ନ କେମିତି ହେଲା ଲକ୍ଷ୍ମୀଙ୍କ ମୃତ୍ୟୁ ହସ୍ପିଟାଲ ପରିସରରେ କେମିତି ଘଟିଲା ଜଘନ୍ୟ କାଣ୍ଡ ଏହା ପଛରେ କିଏ ଘର ଲୋକଙ୍କ ଅଭିଯୋଗ ଇଏ ରେପ୍ ଆଣ୍ଡ ମର୍ଡର ସେଠି ସେ ତାଙ୍କର ସେ ଡାଇରେକ୍ଟରଙ୍କୁ ପ୍ରେସର ପଡ଼ିଲେ ସେ ଚାରିଟା ଝିଅକୁ ପ୍ରେସର ତାର ଯୋଉ ସାଙ୍ଗେ ଯୋଉ ପିଲାମାନେ ଥିଲେ ସେମାନଙ୍କୁ ସବୁ ଜାଣିଛନ୍ତି ଏଠି ଆଜ୍ଞା ଏଠୁ ଦଶ ମାନେ 20 ମିନିଟର ଡିଷ୍ଟାନ୍ସରେ ଦେଖିପାରିବେ ନାହିଁ କି ଏଠି ସେ ଶିବରାମ ନରସିଂହ ମହାପାତ୍ର ସିବିଆଇ ତଦନ୍ତ କରାଯାଉ ଆଉ ମୋ ଭଉଣୀର ଯାହା ବି କିଛି ଘଟିଛି ତାର ନ୍ୟାୟ ମତେ ମିଳିବା ଦରକାର ସାର୍ ତ ମତେ କାନ୍ଦି କାନ୍ଦି ଫୋନ୍ କରୁଥିଲା ସାର୍ ମୁଁ କଥା ହେଇଥିଲେ ତୁ କଣ ହେଲା ପ୍ରୋବ୍ଲେମ କଣ ବାପା ଅଛୁ ମା ଅଛନ୍ତି ସବୁ ମୁଁ ଅଛି ଭାଇ ଭଉଣୀ ଆମେ ସବୁ ତ ଖୁସିରେ ଅଛୁ ଆଉ ସେ କହିଥିଲା ସାର୍ ସେ ତାଙ୍କର ଯୋଉ ଡିରେକ୍ଟରଟା ତାଙ୍କେ ବେଳେବେଳେ ଅପବ୍ୟବହାର କରି କାମ ମାନେ କୁହନ୍ତି ଘଟଣାକୁ ଛଅ ଦିନ ବିତିଲାଣି ହେଲେ କାହିଁକି ଚୁପ୍ ରାୟଗଡ଼ା ପୋଲିସ କିଏ ପକାଉଛି ଚାପ ନରସିଂହ ମହାପାତ୍ରଙ୍କ କଣ ଭୂମିକା ଏ ଘଟଣାକୁ ନେଇ ସରକାରକୁ ଘେରିଛନ୍ତି ବିରୋଧୀ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ଏକ ଟିମ୍ ଯାଇ ଛାନ୍ଭିନ୍ କରୁଛନ୍ତି ଲକ୍ଷ୍ମୀଙ୍କୁ ନ୍ୟାୟ ଦାବିରେ ଗୁରୁବାର ଛଅ ଘଣ୍ଟିଆ ବନ୍ଦ ଡାକରା ଦେଇଛି ବିଜେପି ସେଭଳି ଆଦିବାସୀ ସଂଘ ବି କରିଛି ଜୋରଦାର ପ୍ରତିବାଦ ଯଦି ନ୍ୟାୟ ନ ମିଳୁଛି ପ୍ରକୃତ ଦୋଷୀକୁ ଧରିକି ଯଦି ଦଣ୍ଡ ନ ଦିଆଯାଇଛି ଏଠି ଇତିଶ୍ରୀ ମାମଲା ଯେଉଁଭଳି ଭାବରେ ଏମାନେ ମାନେ ଖତମ କରିଦେଇଛନ୍ତି ଯେଉଁଭଳି ଭାବରେ ଏତେ ଘଟଣା ଘଟୁଛି ସବୁଯାକୁ ଲୁଚେଇ ଦେଉଛନ୍ତି ଆଉ ବିଜେପି ମହିଳା ମୋର୍ଚ୍ଚା ଶୁଣିବ ନାହିଁ ଆଗାମୀ ଦିନରେ ତାର ସ୍ୱରକୁ ଉତ୍ତୋଳନ କରିବ କାଲି ଛଅ ଘଣ୍ଟିଆ ଡାକରା ପରେ ପୁଣି ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର ହେବ ଏହି ଟିକିରି ଥାନା ଅଞ୍ଚଳରେ ହତ୍ୟାର ଶିକାର ଇତିଶ୍ରୀଙ୍କୁ ମିଳିଲାନି ନାଇଁ ଶାସକ ଦଳର ଚାପରେ ବେବିନା ମାଧବୀଲତା କୁନ୍ଦୁଲି ମମିତା କେସ୍ ବି ଲୁଚିଗଲା ମାକୁ ସମ୍ମାନ କଥା କହୁଥିବା ସରକାରରେ ମହିଳାଙ୍କୁ ମିଳୁନି ନ୍ୟାୟ ସେଥିପାଇଁ ମହିଳା ଅପରାଧ କ୍ଷେତ୍ରରେ ରାଜ୍ୟରେ ଦଣ୍ଡବିଧାନ ହାର ମାତ୍ର 9.2%। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।